ଇଲୁନରେ ମୁଁ ପରତର କ୍ୟୁଟ୍ ମୁଣ୍ଡ ତତେ ନେଇଯିବି ରଙ୍ଗେ ଇଲୁନରେ ମୁଁ ପରତର କ୍ୟୁଟ୍ ମୁଣ୍ଡ ହ୍ୟାଲୋ ଫ୍ରେଣ୍ଡସ୍ ହାଇ ହାଇ ଫ୍ରେଣ୍ଡସ୍ ହାଇ ତ ଆଜି ଆମେ ପୁରା ବହୁତ ଖୁସି କାହିଁକି ନା ଆଜି ଆମ ଗୁଗୁଲର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଯେଉଁ ସିଲେକ୍ସନ୍ ହେଇଯାଇଥିଲା ସେଇଟା ତାର ଆସିଯାଇ ସବୁ ସାର୍ଟିଫିକେଟ୍ ଆଉ ମେଡ଼ାଲ୍ ଆଇ କାର୍ଡ଼ ସବୁ ଆସିଯାଇଛି ତ ଆରି ଭିତରେ ଅଛି ଦେଖନ୍ତୁ ତ ଚାଲନ୍ତୁ ମୁଁ ଏଇଟାକୁ ଏବେ ଖୋଲିକି ଦେଖାଉଛି ଦେଖାଉଛି ଆ ଭିତରେ କ'ଣ ଅଛି ପୁରା ବହୁତ ଖୁସି ମୋ ଗୁଗୁଲ ବି ବହୁତ ଖୁସି ମୁଁ ବି ବହୁତ ଖୁସି ସବୁ ଅଛି ଏଇଟା ବ୍ୟାଚ୍ ତ ଦେଖନ୍ତୁ ଏଇଟା ଗୁଗୁଲର ମେଡ଼ାଲ ଫାଷ୍ଟ ଏଇଟା ତା ମେଡ଼ାଲଟା ତାପରେ ଲାଗିଲା ଦୁଷ୍ଟ ନା ଏଇଟା ବ୍ୟାଚ୍ ଏଇଟା ବ୍ୟାଚ୍ ଆଉ ଏଇଟା ତା ଆଇ କାର୍ଡ଼ ଦେଖନ୍ତୁ ଗୋଟେ ହସ ଆଉ ଏଇଟା ସାର୍ଟିଫିକେଟ୍ ମୁଁ ଦେବେ ଏବେ ତ ଓଲ୍ଟା ଦେଖାହଉଥିବ ଦେଖନ୍ତୁ ଏଇଟା ସାର୍ଟିଫିକେଟ୍ଟା ଦେଖେଇଦେବି ଭଲସେ ଆଉ ଏଇଟା ଗୋଟେ ପେନ୍ ଦୁଷ୍ଟ ନା ର ମୁଁ ଦେଖେଇ ସାରେ ସମସ୍ତଙ୍କୁ ତାପରେ ତମେ ନେବ ଏଇଟା ପେନ୍ ଏ ପେନ୍ଟା ବହୁତ ସୁନ୍ଦର ହେଇଛି ଏଇଟା ଜେଲ୍ ପେନ୍ଟା ବହୁତ ବଢ଼ିଆ ଚାଲୁଛି ସେ କାଲି ଆମେ କାଲି ରାତିରେ ଆସିଲା ସେ କିନ୍ତୁ ଅଧା ସରିଷ ନାହିଁ ଲେଖିଛି ଗୁଗୁ ଦୁଷ୍ଟ ନାହିଁ ଆଉ ଆଉ ଏଇଟା ଦୁଇଟା ବିକର ଅଛି ଦୁଇଟା ଏଇଟା ଏଇଟା ଛଡ଼ା ହେଇନି କାର୍ ଷ୍ଟିକର ଦୁଇଟା ଅଛି ଏଇଟା ଆଉ ଏଇଟା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସର ଏଇଟା ବୁକ୍ଟା 2020-22 ବୁକ୍ଟା ଦେଖନ୍ତୁ ତ ମୁଁ ଏବେ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ଆପଣମାନେ ଦେଖନ୍ତୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ଏଇଟା ହେଲା ଛାଡ଼େ ଏଇଟା ହେଲା ପେନ୍ ଏଇଟା ପେନ୍ଟା ଆଉ ଏଇଟା ବ୍ୟାଚ୍ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ର ବ୍ୟାଚ୍ ଏଇଟା ତା ଆଇ କାର୍ଡ଼ ଦେଖନ୍ତୁ ଆଉ ଏଇଟା ମେଡ଼ାଲଟା ଗୁ ସେ ପେନ୍ ରଖ ଏଇଟା ସାର୍ଟିଫିକେଟ୍ ଦେଖନ୍ତୁ ମୋ ଗୁଗୁଲ ଏଇଟା ଫାଷ୍ଟ ଆଚିଭମେଣ୍ଟ ଇନ୍ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ ତ ସେଥିପାଇଁ ଆମେମାନେ ବହୁତ ଖୁସି ଗୁଗୁଲ ବି ପୁରା ଖୁସି ଅଛି ଆଉ ଏଇଟା ତ ବୁକ୍ଟା ଏଇଠି କିଏ ସବୁ ପାଇଛନ୍ତି କ'ଣ ଏଇଟା ସବୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ର ବୁକ୍ଟା ଦେଖ ଗୁଗୁ କେବେ ଲଗେଇଦେବା ଚାଲନ୍ତୁ ଗୁଗୁ କେବେ ଲଗେଇକି ଦେଖିବା ଚାଲନ୍ତୁ ଗୁଗୁ କେବେ ଲଗେଇବା ବ୍ୟାଚ୍ କାହିଁ ଦେଖି ଏ ସିଧା ବସ ଏଠି ଏମିତି ବସ ସିଧା ବସ ଗୋଡ଼ ଲମ୍ବାଣି ଚକା ମାଡ଼ି ବସ ଚକା ମାଡ଼ି ଚକା ସେମିତି ଚକା ପକେଇ ବସ ଦେଖିବି ମୁଁ ଲଗେଇଦେବି ଏଇଟା ଆଇ କାର୍ଡ଼ ତ ବୋଧେ ଆଇ କାର୍ଡ଼ ଦେଖେଇଦେଲ ଟିକେ ଏମିତି ଓଲ୍ଟା ଧରିଛ ତମେ ଏମିତି ସିଧା ଧରିକି ଦେଖାଅ ଏମିତି ଦେଖାଅ ମୋବାଇଲରେ ଦେଖାଅ ସମସ୍ତଙ୍କୁ ଦେଖାଅ ଓଲ୍ଟା ଦେଖାଉଛ ଏମିତି ଧର ଧର ହଁ ଦେଖ ତମ ବ୍ୟାଚ୍ କାହିଁ ବ୍ୟାଚ୍ ଏଇଟା ଆଉ ପେନ୍ କାହିଁ ପେନ୍
ଆଉ ତୁମେ ସାର୍ଟିଫିକେଟ୍ ଟିକେ ଦେଖେଇଦେଲ, ସମସ୍ତଙ୍କୁ ଦେଖିବେ, ଧରିକି ଦୁଇ ହାତ ଧରିକି ଦେଖ, ଦେଖି ଏମିତି ମୁହଁ ଦେଖ, ନା ମୋବାଇଲ କନା ହସି, ମୋବାଇଲ କନେକି ଦେଖ, ହସି ହସି, ହଁ ତ ଚାଲନ୍ତୁ ଏବେ ପଚାରିବା ଗୁଗୁଲକୁ, ଗୁଗୁଲକୁ କେମିତି ଲାଗୁଛି, ଚାଲନ୍ତୁ ପଚାରିବା ଗୁଗୁଲକୁ। ଗୁଗୁଲ ତମକୁ, ଗୁଗୁଲ ହାଉ ଆର୍ ୟୁ ଫିଲିଂ? ୟୁ ଆର୍ ସୋ ହାପି। ଆଉ ତ ମେଡ଼ାଲଟା କେମିତି ଲାଗୁଛି ତମକୁ? ଲାଗୁଛି। କ'ଣ ଲାଗୁଛି? ମେଡ଼ାଲଟା ତମକୁ କେମିତି ଲାଗୁଛି? ଲାଗୁଛି ମସ୍ତ ଲାଗୁଛି। କହୁଛି ମେଡ଼ାଲଟା ତାକୁ ମସ୍ତ ଲାଗୁଛି, କାରଣ ତ ଏଇଟା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରୁ ଗୁଗୁଲର ଥିଲା, ସାର୍ଟିଫିକେଟ୍ ଆଉ ପେନ୍ ଆଉ ଆଇ କାର୍ଡ଼ ଆଉ ବ୍ୟାଚ୍ ଆଉ ମେଡ଼ାଲ୍ସ ଥିଲା। ତ ମୋତେ ତ ବହୁତ ଖୁସି ଲାଗୁଛି, କାରଣ ଏତେ ଛୋଟ ବୟସରେ ମୋ ଝିଅ ଏତିକି ନାଁ କରୁଛି, ମୋତେ ବହୁତ ଭଲ ଲାଗୁଛି। ହଁ ନବର ସେ ପେନ୍ କାଲି ରାତିରେ, ଆକ୍ଚୁଆଲି କାଲି ରାତିରେ ଆମକୁ ମିଳିଲା, କିନ୍ତୁ ସେ ପେନ୍ଟା ଗାରେ ଗାରେ ପୁରା ଅଧା ତା ଦେହରୁ ସରି ସାରିଲାଣି। ଗୁଗୁ ସେଥିରେ ଲାଗିନା, ସାର୍ଟିଫିକେଟ୍ରେ ଜମା ଗାରନା, ମାଡ଼ ଦେବି ଏଥିରେ ଗାରନା, ପ୍ଲେନ୍ ପେପର୍ରେ ଯା ଗାରିବୁ। ଇଣ୍ଡିଆ ବୁକ୍ର ଯେତିକି ସବୁ ଗୁଗୁଲ୍ ଆସିଥିଲା ମୁଁ ତ ଆପଣମାନଙ୍କ ସହିତ ସେୟାର୍ କରିଦେଲି, ମୋତେ ବହୁତ ଭଲ ଲାଗୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଗରୁ ତ ତା'ର ଭିଡ଼ିଓ ଗୁରା ସେୟାର୍ କରିଥିଲି, କ'ଣ କ'ଣ ସେ ସବୁ କହିଥିଲା, ଫିର୍ ବି ଆଉ ଥରେ କହିଦେଉଛି, ତା ସାର୍ଟିଫିକେଟ୍ କ'ଣ କ'ଣ ମେନ୍ସନ୍ ହେଇଥିଲା, ସେ ଆଲଫାବେଟିକାଲ ୱାର୍ଡ଼ସ୍ ସବୁ କହିଥିଲା 8 to Z, ଆଉ 15 ନ୍ୟାସନାଲ୍ ସିମ୍ବଲ୍ସ କହିଥିଲା, 8 ପ୍ଲାନେଟ୍ସ କହିଥିଲା, ଆଉ 12 ମନ୍ଥସ୍ ଇନ୍ ଇୟର୍ କହିଥିଲା, ଆଉ 6 ସିଜନ୍ସ କହିଥିଲା, ତାପରେ କାଉଣ୍ଟିଂ କରିଥିଲା 1 to 100, ତାପରେ ଟେବୁଲ ମଲ୍ଟିପ୍ଲିକେସନ୍ ଟେବୁଲ 2 to 5 ସେଇଟା କହିଥିଲା, ତାପରେ 19 ଅପୋଜିଟ୍ ୱାର୍ଡ଼ସ୍ କହିଥିଲା, ତାପରେ ଯେତେ ସବୁ କ୍ୟାପିଟାଲ୍ସ ଅଛି ଟୋଟାଲ 28 ଷ୍ଟେଟ୍ସର, ଅଲ୍ ଷ୍ଟେଟ୍ସର କ୍ୟାପିଟାଲ୍ କହିଥିଲା, ତାପରେ 30 ବଡି ପାର୍ଟସ୍ ସବୁ ଆଇଡେଣ୍ଟିଫାଏ କରିଥିଲା, ତାପରେ 18 କଲର୍ସ କହିଥିଲା, ଆଉ 12 ସେପ୍ସ ସବୁ ଆଇଡେଣ୍ଟିଫାଏ କରିଥିଲା, ଆଉ 21 ଫ୍ରୁଟ୍ର ନାଁ କହିଥିଲା, ମାନେ ଚିହ୍ନି ପାରୁଥିଲା, ଆଇଡେଣ୍ଟିଫାଏ କରିପାରୁଥିଲା, ଆଉ 20 ଭେଜିଟେବୁଲ୍ସ ଆଇଡେଣ୍ଟିଫାଏ କରିପାରୁଥିଲା, 22 ଆନିମଲ୍ସ କରିପାରୁଥିଲା ଆଇଡେଣ୍ଟିଫାଏ, ଆଉ 11 ବାର୍ଡ଼ସର ନାଁ ଆଇଡେଣ୍ଟିଫାଏ କରିଥିଲା, ଆଉ 9 GK କୋଶ୍ଚିନ୍ର ଆନ୍ସର୍ କହିଥିଲା, ଆଉ 26 ଆକ୍ଟିଭିଟିଜ୍ କରିଥିଲା, ଯେମିତିକି ଲାଫ୍ ପ୍ଲେ ସ୍ମାଇଲ୍ ଏମିତି ସବୁ ବଗେରା 26 କରିଥିଲା। ଆଉ ଯେତେବେଳେ ଆମେ ତାକୁ ଆପ୍ଲାଏ କରିଥିଲୁ ସେତେବେଳେ ତାକୁ 2 years 5 months ହେଇଥିଲା। ତ ଏତିକି ତା'ର ଲେଖା ହେଇଛି ସାର୍ଟିଫିକେଟ୍ରେ, ପୁଣି ଦେଖା ହବ ନେକ୍ସଟ୍ ଟାଇମ୍ ଆଉ ଗୋଟେ ନେକ୍ସଟ୍ ଭିଡ଼ିଓରେ। ଟିଲ୍ ଦେନ୍ ଟେକ୍ କେୟାର୍, ବାଏ ବାଏ।